ଇଟ୍ କ୍ରିକେଟ୍, ଡ୍ରିଙ୍କ୍ କ୍ରିକେଟ୍ ଆଣ୍ଡ ସ୍ଲିପ୍ କ୍ରିକେଟ୍। 1990 ଦଶକର ମଧ୍ୟଭାଗରେ ଗୋଟିଏ ଥଣ୍ଡା କମ୍ପାନୀର ଏହି ବିଜ୍ଞାପନ ବେଶ୍ ଲୋକପ୍ରିୟ ହୋଇଥିଲା। କ୍ରିକେଟ୍ ପାଗଳ ଦେଶରେ କ୍ରିକେଟ୍ ଛୁଙ୍କ ଦେଇ ଆମେରିକୀୟ କମ୍ପାନୀ ନିଜ ସେଲ୍ ଆକାଶ ଛୁଆଁ କରିଥିଲା। ଦିନ ରାତି କ୍ରିକେଟ୍ ସ୍ୱପ୍ନ ଦେଖୁଥିବା ଭାରତୀୟଙ୍କ ପାଇଁ କ୍ରିକେଟ୍ ଏକ ରକମ ଦେଶୀ ଖେଳ, ଏତେ ଦେଶୀ ଯେ ଏହା ଉପରେ ବାଜି ବି ଲାଗେ। କ୍ରିକେଟ୍ କଥା ଜାଣିଥିବା ଉଣା ଅଧିକେ ସମସ୍ତେ ମ୍ୟାଚ୍ ଫିକ୍ସିଂ କଥା ବି ଜାଣିଥିବେ। ତେବେ ଆପଣ ହୁଏତ ଜାଣିନଥିବେ ଏହି ବିଦେଶୀ ଖେଳର ଆରମ୍ଭ ପଛରେ ରହିଛି ଜୁଆ। ଜୁଆ ଖେଳିବା ପାଇଁ ବ୍ରିଟିଶ ଭଦ୍ରଲୋକମାନେ କ୍ରିକେଟ୍ ଖେଳର ଉଦ୍ଭାବନ କରିଥିଲେ ବୋଲି କୁହାଯାଏ। ଆସନ୍ତୁ ବିଶ୍ୱକପ୍ ପୂର୍ବରୁ ଆଜି ଜାଣିବା କ୍ରିକେଟ୍ର ଜୁଆ ସମ୍ପର୍କ। କ୍ରିକେଟ୍ କେମିତି ଆରମ୍ଭ ହେଲା ତାକୁ ନେଇ ଅନେକ କାହାଣୀ ଅଛି, ଅନେକ ମତ ଅଛି। କୁହାଯାଏ ଯେ ପ୍ରଥମେ ବ୍ରିଟେନ୍ର କିଛି ଅଞ୍ଚଳରେ ଗୋଟିଏ ବାଡ଼ିରେ ବଲ୍କୁ ପିଟିବାର ଗୋଟିଏ ଖେଳ ଥିଲା, ପରେ ବାଡ଼ି ବ୍ୟାଟ୍ର ରୂପ ନେଲା ଓ ଆଧୁନିକ କ୍ରିକେଟ୍ର ଜନ୍ମ ହେଲା। ବ୍ରିଟେନ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଏହି ଖେଳର ବିସ୍ତାର ଜୁଆ ଖେଳିବା ପାଇଁ ହୋଇଥିଲା, ତେଣୁ ଏହି ଖେଳ ବ୍ରିଟେନ୍ର ଆଭିଜାତ୍ୟ ବର୍ଗ ମଧ୍ୟରେ ଲୋକପ୍ରିୟ ହୋଇଥିଲା। ଧନୀ ମାନି ଲୋକ ମ୍ୟାଚ୍ ଦେଖିବାକୁ ଆସି ବାଜି ଲଗାଉଥିଲେ। ବ୍ରିଟେନ୍ର ଧନିକ ବର୍ଗର ଲର୍ଡ୍ସମାନେ ନିଜର ନିଜର ଟିମ୍ ରଖୁଥିଲେ, ଠିକ୍ ଆଜିକାର ଆଇପିଏଲ୍ ଫ୍ରାଞ୍ଚାଇଜ୍ ଭଳି। ଏହା ପଛର କାରଣ ଥିଲା ଯେ ନିଜ ଟିମ୍ ରହିଲେ ଟିମ୍ ଉପରେ ନିୟନ୍ତ୍ରଣ ରହିବ, ନିୟନ୍ତ୍ରଣ ରହିଲେ ବାଜିରେ ଲାଗୁଥିବା ଟଙ୍କା ସୁରକ୍ଷିତ ରହିବାର ସମ୍ଭାବନା ଅଧିକ ହେବ। ସେହି ସମୟରେ ଯେଉଁ ସବୁ କାଉଣ୍ଟିଂ ଟିମ୍ ତିଆରି ହୋଇଥିଲା ଆଜି ମଧ୍ୟ ସେଥିରୁ କିଛି ଅଛନ୍ତି। କେବଳ ଧନିକ ଶ୍ରେଣୀର ଲୋକ ସେତେବେଳେ କ୍ରିକେଟ୍ ମ୍ୟାଚ୍ରେ ବାଜି ଲଗାଉନଥିଲେ, ସାଧାରଣ ଦର୍ଶକ ମଧ୍ୟ ଏହି ଜୁଆରେ ଭାଗ ନେଉଥିଲେ। କ୍ରିକେଟ୍ ସେତେବେଳେ ଘୋଡ଼ା ଦୌଡ଼ ଭଳି ଥିଲା। ଏବେ ରେସ୍ କୋର୍ସରେ ଘୋଡ଼ାଙ୍କ ଉପରେ ଯେମିତି ବାଜି ଲାଗୁଛି ସେତେବେଳେ ସେମିତି ଖୁଲମ୍ ଖୁଲ ମ୍ୟାଚ୍ ବେଳେ ବାଜି ଲାଗୁଥିଲା। ସବୁଠାରୁ ବଡ଼ କଥା ହେଉଛି ସେ ସମୟରେ ଖବରକାଗଜରେ କ୍ରିକେଟ୍ ମ୍ୟାଚ୍ ନେଇ ଯେଉଁ ରିପୋର୍ଟ ପ୍ରକାଶିତ ହେଉଥିଲା ସେଥିରେ ଖେଳାଳିଙ୍କ ପ୍ରଦର୍ଶନ ଉପରେ କମ୍ ମ୍ୟାଚ୍ରେ କିଏ ଜିତିବ କିଏ ହାରିବ ତାକୁ ନେଇ ଅଧିକ ଅନୁମାନ ରହୁଥିଲା। ଏଭଳି ହେବାର କାରଣ ଥିଲା ଟେଷ୍ଟ ମ୍ୟାଚ୍ ଦେଖିବାକୁ ଯାଉଥିବା ଦର୍ଶକ ଯେମିତି ରିପୋର୍ଟରଙ୍କ ଅନୁମାନ ଆଧାରରେ ଟଙ୍କା ବାଜି ଲଗାଇପାରିବେ। ସବୁଠାରୁ ବଡ଼ କଥା ହେଉଛି ଅଲଗା ଖେଳର ନିୟମକୁ ରୁଲ୍ସ କୁହାଯାଏ, କିନ୍ତୁ କ୍ରିକେଟ୍ର ନିୟମକୁ ଲ ବା ଆଇନ ବୋଲି କୁହାଯାଏ। ଏହାର କାରଣ ମଧ୍ୟ ଇତିହାସରେ ରହିଛି। ମ୍ୟାଚ୍ରେ ବଡ଼ ଧରଣର ବାଜି ଲଗାଉଥିବା ବ୍ୟକ୍ତିମାନଙ୍କ ଅର୍ଥର ସୁରକ୍ଷା ପାଇଁ କ୍ରିକେଟ୍ର ପ୍ରାରମ୍ଭିକ ନିୟମ ତିଆରି ହୋଇଥିଲା, ତେଣୁ କ୍ରିକେଟ୍ର ନିୟମକୁ ଆଇନ ବୋଲି କୁହାଯାଏ। ଅନ୍ୟ ପକ୍ଷରେ ବାକି ଖେଳର ନିୟମ ହେଉଛି ରୁଲ୍ସ ବା ନିୟମ। ପାଖାପାଖି 200 ବର୍ଷ ତଳେ କ୍ରିକେଟ୍ରେ ଜୁଆ କିଛି ବେଆଇନ ନଥିଲା, କିନ୍ତୁ ବିଂଶ ଶତାବ୍ଦୀ ବେଳକୁ ଚିତ୍ର ବଦଳିଗଲା। କ୍ରିକେଟ୍ ପିଚ୍ରେ କମ୍ ଖେଳାଯାଉଥିବା ପରଦା ପଛରେ ଫିକ୍ସରମାନେ ମ୍ୟାଚ୍ ଫିକ୍ସିଂ କରୁଥିଲେ ବୋଲି ଅଭିଯୋଗ ଆସିଲା। ଦିନେ ଯାହା ଆଇନଗତ ଲାଗୁଥିଲା ସେଥିପାଇଁ ବଡ଼ ବଡ଼ କ୍ରିକେଟରଙ୍କ କ୍ୟାରିୟର ବର୍ବାଦ ହୋଇଗଲା। ଭାରତର ଅଜୟ ଜାଡେଜାଙ୍କ ଠାରୁ ଦକ୍ଷିଣ ଆଫ୍ରିକାର ହାନ୍ସି କ୍ରୋନିଏ ଏଥିପାଇଁ ବଦନାମ ନାୟକ ପାଲଟି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଜି ମିଡିଆ।